ବିବେକ ଅନୁଷ୍କାର ହାତ ଧରି ମନ୍ଦିର ପାହାଚ ଚଢ଼ୁଥିଲା। ଅନୁଷ୍କା ବି ବିବେକ ପାଦରେ ପାଦ ମିଶାଇ ଚଢ଼ୁଥିଲା ଗୋଟିକ ପରେ ଗୋଟିକ ପାହାଚ। ଏକଥା ନୂଆ ନୁହେଁ, ଆଜିକୁ ପ୍ରାୟ 5 ବର୍ଷ ବିତିଗଲାଣି। ତାକୁ ପଢ଼େଇ ଦେବା, ତା ମୁଣ୍ଡ କୁଣ୍ଡେଇ ଦେବା, ତାକୁ ଖୋଇଦେବା, ବୁଲେଇ ନେବା, ସବୁ ପ୍ରକାରର ଦାୟିତ୍ୱ ନେଉଥିଲା ବିବେକ। ସେ କେବେ ବି ତା ମନରେ କଷ୍ଟ ଦେବାକୁ ଚାହେଁନି। ଦିନେ ଅନୁଷ୍କା ବିବେକକୁ କହିଲା, ତମେ ମୋର ଏତେ କେୟାର କାହିଁକି ନଉଛ? ମୁଁ ତମର କୌଣସି କାମରେ ଆସିପାରିବିନି। ମତେ ଏତେ ଭଲ ପାଇବା ଦିଅନି ବିବେକ। ମୁଁ ଅନ୍ୟମାନଙ୍କ ଭଳି ତମକୁ କୌଣସି ଖୁସି ଦେଇପାରିବିନି, କାହିଁକି ନା ତମେ ଭଲ ଭାବରେ ଜାଣିଛ, ମୁଁ ଦେଖିପାରୁନି। ବିବେକ ଅନୁଷ୍କାର ହାତ ଧରି ଅଳ୍ପ ହସି ଦେଇ କହିଲା, ମୁଁ ତମକୁ ବହୁତ ଭଲ ପାଏ। ତମେ ହିଁ ମୋର ସବୁ କିଛି। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଦେଖିବ, ଦିନ ଆସିବ, ତମେ ସବୁ କିଛି ଦେଖିପାରିବ। ବିବେକର କଥା ଶୁଣି ଅନୁଷ୍କା ଖୁସି ହେଇଗଲା। ମୁହଁରେ ଭରିଗଲା ଅସରନ୍ତି ଭଲ ପାଇବାର ହସ। କିଛି ଦିନ ଭିତରେ ବିବେକ ତାର ପକେଟ ମନି ବି ସଞ୍ଚୁଥିଲା ଅନୁଷ୍କାକୁ ଭଲ କରିବା ପାଇଁ। ଦିନକର କଥା, ପ୍ରତ୍ୟେକ ସୋମବାର ଭଳି ଅନୁଷ୍କାକୁ ମନ୍ଦିର ନେବାକୁ ଥାଏ ବିବେକର। କିଛି ବାଟ ଗଲା ପରେ ବିବେକ ବାଟ ଚେଞ୍ଜ କରିଦେଲା ଆଉ ପହଞ୍ଚିଗଲେ ଗୋଟେ ଅଜଣା ଜାଗାରେ, ଯୋଉଠି ଅନୁଷ୍କାକୁ ସେ କେବେ ବି ଆଣିନଥିଲା। ବିବେକ, ଆମେ ପୁରା ମନ୍ଦିର ଯାଉଥିଲୁ, ବଟ୍ ତମେ ଏଠିକୁ କୁଆଡ଼େ ଆଣିଛ? ହଁ, ମୁଁ ଆଜି ତମକୁ ଏମିତି ଏକ ମନ୍ଦିର ନେଇ ଆସିଛି, ଯେଉଁଠି କେବଳ ଭଗବାନ ରହୁନାହାନ୍ତି, ତାଙ୍କ ସ୍ପର୍ଶ ପାଇଲେ ତମର ସବୁ ଦୁଃଖ କଷ୍ଟ ବି ଦୂର ହେଇଯିବ। ମୁଁ ସିନା ଦେଖିପାରୁନି ବିବେକ, ହେଲେ ମୁଁ ତମ ସାଙ୍ଗରେ ରହି ସବୁ କିଛି ଫିଲ୍ କରିପାରୁଛି। ଆମେ ବର୍ତ୍ତମାନ ହସ୍ପିଟାଲରେ ନା? ବିବେକ କିଛି କହିବା ପୂର୍ବରୁ ନର୍ସ ଆସି କହିଲେ, ଓଟି ରେଡି, ଡକ୍ଟର ବି ଆସିଗଲେଣି। ପେସେଣ୍ଟକୁ ଓଟିକୁ ନେବାକୁ ପଡ଼ିବ। ଆଉ ସାଙ୍ଗରେ ନେଇଗଲେ ଅନୁଷ୍କାକୁ। ପ୍ରାୟ 5 ଘଣ୍ଟା ଧରି ଚାଲିଲା ଅନୁଷ୍କାର ଅପରେସନ୍। ଏବେ ଅନୁଷ୍କା ସବୁ କିଛି ଦେଖିପାରିବ, ତା ଭଲ ପାଇବାକୁ ସେ ଚିହ୍ନି ବି ପାରିବ। ଏକଥା ଭାବିଲା ବେଳକୁ ବିବେକର ଛାତି କୁଣ୍ଢେ ମୋଟ ହେଇଯାଉଥିଲା। କିନ୍ତୁ ସେତେବେଳେ ସେ ଅନୁଷ୍କା ପାଖରେ ନଥିଲା। ସେ ଥିଲା ହସ୍ପିଟାଲର 21 ନମ୍ବର କେବିନରେ। ଠିକ୍ ସେଇ ଟାଇମ୍ରେ ବିବେକକୁ ଡକ୍ଟର ଆସି କହିଲେ, କଂଗ୍ରାଚୁଲେସନ୍ସ, ଅପରେସନ୍ ସକ୍ସେସଫୁଲ୍। ପ୍ରାୟ 21 ଦିନ ହସ୍ପିଟାଲରେ ରହିବା ପରେ ଆଜି ହେଉଛି ସେଇ ଦିନ, ଯାହାକୁ ବିବେକ 5 ବର୍ଷ ଧରି ଅପେକ୍ଷା କରିଥିଲା। ଆଖିରୁ ଧୀରେ ଧୀରେ ପଟି କାଢ଼ୁଥିଲେ ଡକ୍ଟର। ସାମ୍ନାରେ ଠିଆ ହେଇଥାଏ ବିବେକ। ଅନୁଷ୍କା ପ୍ରଥମେ ଆଖି ଖୋଲିଲେ ଦେଖିବ ବିବେକକୁ। ଏପଟେ ଡକ୍ଟର କହୁଥାନ୍ତି, ହୁଁ ଧୀରେ ଧୀରେ ଆଖି ଖୋଲ, ଧୀରେ ଧୀରେ, ହାଲକା। ହଁ, ଦେଖ। ଅସ୍ପଷ୍ଟରୁ ଧୀରେ ଧୀରେ ସ୍ପଷ୍ଟ ହେଇଗଲା। ଅନୁଷ୍କା ଏବେ ସବୁ ଦେଖିପାରୁଛି। ଖୁସିରେ ଏତେ ବିଭୋର ହେଇଯାଇଛି ଯେ ମୁହଁରେ ପ୍ରଥମ ନାଁ ଆସୁଛି, ବିବେକ, ବିବେକ, ଡକ୍ଟର ବିବେକ। ଡକ୍ଟର ଧୀରେ ସେ ହାତ ବଢ଼େଇ ଦେଇ କହିଲେ, ଇଏ ହେଉଛନ୍ତି ତମ ବିବେକ। ଏବେ ତମେ ସମ୍ପୂର୍ଣ୍ଣ ଦେଖିପାରୁଛ, ଘରକୁ ଯାଇପାର। ଡକ୍ଟରଙ୍କ କଥା ଶୁଣିବା ପରେ ଆଖିରେ ବିସ୍ମୟ ଥାଏ ଅନୁଷ୍କାର। ସେ ଯାହା ଦେଖିଲା, ତାକୁ ସେ ବିଶ୍ୱାସ କରିପାରିଲାନି। ଯୋଉ ମଣିଷ ତା ପାଇଁ ଏତେ ପରିଶ୍ରମ କଲା, ତାକୁ ଧନ୍ୟବାଦ ନ ଦେଇ ଚାଲିଗଲା। ଆଜିକୁ 6 ମାସ ହେଇଗଲାଣି। ପରସ୍ପରକୁ ଭଲ ପାଉଥିବା ବିବେକ ଅନୁଷ୍କା କେବେ ବି ଦେଖା ହେଇନଥାନ୍ତି। ବିବେକ କିନ୍ତୁ ମନେ ମନେ ବହୁତ ଖୋଜୁଥାଏ। ଠିକ୍ ସେଇ ଟାଇମ୍ରେ ବିବେକର ଫ୍ରେଣ୍ଡ ରେହାନ ଆସି କହିଲା, କ'ଣ ହେଇଛି ବିବେକ, ଆଜି ଏତେ ଅପସେଟ୍? ନାଇଁ, ଏମିତି ଆଜି କାହିଁ ଅନୁଷ୍କା କଥା ଭାରି ମନେ ପଡୁଛି। ଓ, ଏଇ କଥା। ଚାଲ, ମୁଁ ତତେ ଆଜି ଅନୁଷ୍କା ପାଖକୁ ନେଇଯିବି। ଆଉ ବିବେକର ହାତ ଧରି ରେହାନ ନେଇଗଲା ଅନୁଷ୍କା ଘରକୁ। କିଏ? ଆରେ ରେହାନ, ତମେ? ଦେଖିଲ, କିଏ ଆସିଛି? ବିବେକକୁ ଦେଖିବା ପରେ ଅନୁଷ୍କା ପାଟିରେ ଆଉ କିଛି ଶବ୍ଦ ନଥିଲା। ଶବ୍ଦ ଶୁଭୁଥିଲା କେବଳ ରେହାନର। ଦେଖିଲୁ ତ ବିବେକ, ଏବେ ଖୁସି ନା? ଏଇ ଦେଖ, ତା ବେକରେ ଯୋଉ ଲକେଟଟା ଝୁଲୁଛି, ସେଇଟା ତା ବର୍ଥଡେରେ ମୁଁ ଗିଫ୍ଟ କରିଥିଲି। ଏଇ ଦେଖ, କାନ୍ଥରେ ଯୋଉ ଫଟୋ ଫ୍ରେମ୍ଟା ଅଛି, ଯୋଉଥିରେ ତା ଫଟୋ ଆଉ ମୋ ଫଟୋ ଲାଗିଛି, ସେଇଟା ବି ମୁଁ ତାକୁ ଗିଫ୍ଟ କରିଛି। ଓ ସରି, ତୁ ଦେଖିପାରୁନୁ ପରା। କିଛି ମାଇଣ୍ଡ କରିବୁ ନା, ମୁଁ ତତେ ଖାଲି ଏମିତି ଜଣେଇ ଦଉଥିଲି। ବିବେକ ବୁଝି ସାରିଥିଲା ଯେ ଅନୁଷ୍କା ଆଉ ତାର ହେଇକି ନାହିଁ। ଓଠରେ ହସ ଆଉ ଛାତିରେ ଛାତିଏ କୋହ ଧରି କହିଲା, ମୁଁ ଏବେ ଆସୁଛି। ରେହାନ ତାକୁ ଛାଡ଼ିଦେବାକୁ କହିଲା, ହେଲେ ବିବେକ ମନା କଲା। କହିଲା, ମୁଁ ଦେଖିପାରୁନି ସତ, କିନ୍ତୁ ମୁଁ ଜାଣିପାରୁଛି। ତମେ ବ୍ୟସ୍ତ ହୁଅନି, ମୁଁ ଚାଲିଯିବି। ଆଉ ଚାଲିଗଲା। ହେଲେ ଯାଉ ଯାଉ ଫେରି ପଡ଼ି ଅନୁଷ୍କାକୁ ପଦୁଟିଏ କହିଦେଇଗଲା, ମୋ ଆଖିର ଯତ୍ନ ନଉଥିବ।